ଏପଟଟା କିନ୍ତୁ ବହୁତ ଭଲ ଥିଲା ହେଲା ମୁଁ ସେଇଟା ଗ୍ୟାରେଣ୍ଟି ଦିଏ। ଆଉ କ'ଣ କୁହ ଲାଷ୍ଟ ଏକ୍ଜାମଟା ଦେଇକି କ'ଣ ଆଉ ଫିଲ୍ କଲ? ବହୁତ ବଢ଼ିଆ ଲାଗିଲା। ଜୋର କୁହ ଶୁଣା ଯାଉ ନା। 2 ବର୍ଷ ଭିତରେ ଭାଇମାନଙ୍କ ସାଙ୍ଗେ ମିଶିକି 2 ବର୍ଷ ନୁହେଁ ଗୋଟେ ବର୍ଷ। ଗୋଟେ ବର୍ଷ କେତେ ମାସ ଆଉ 2 ବର୍ଷ ହେଇଗଲା ସେଟା। ହେଲେ ଯେତିକି ଭାଇମାନଙ୍କ ସାଙ୍ଗେ ମିଶିକିନା ପରୀକ୍ଷା ଦେଲୁ ତାପରେ ଏବେ ଡାଇରେକ୍ଟଲି ଆମେ ଭାବୁଛୁ ଓରିଏଣ୍ଟେସନରେ ଭେଟିବା ବୋଲିକିରି ସେଟା ପ୍ଲାନିଂ ଚାଲିଛି। ଏବେ ଆର୍ଏଚରେ ସମସ୍ତେ ଯିବୁ ତାପରେ ଏଇଟା ଆମର ବିଏଡ୍ ସରିଯାଇଛି। ଆମେ ପୁରା ଏବେ ଏଲିଜିବଲ୍ ହେଇଯାଇଛୁ ଯେ ଗୋଟେ ଟିଚର ହେବା ପାଇଁ। ଟିଚର ଟ୍ରେନିଂଟା ସରିଯାଇଛି ଆମର। ଯେହେତୁ ଟିଚର ଟ୍ରେନିଂ ସରିଯାଇଛି ତ ଆମେ ଏବେ ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରିବା ହେଲା। ସେଟା ହେଉଛି ସେଥିପାଇଁ ମୁଁ ଆମର ଆନ୍ଧ୍ରପ୍ରଦେଶର ଯେଉଁ ଡିପାର୍ଟମେଣ୍ଟ ଅଛି ମାନେ ଏଜୁକେସନ ଡିପାର୍ଟମେଣ୍ଟ ଏକାଥରେ ପ୍ରଧାନ ଆଗକୁ ମୋହନ ମାଝୀ ଦେଶ ବାହାରୁ ମୋହନ ମାଝୀ ଯଦି ସେଭଳିଆ କାମ କରିଥାନ୍ତା ବୋଲେ ଆମେ ଏତେ ଦୂର ଆସିବାକୁ ପଡୁନଥାନ୍ତା। ହଇରାଣ ହେବାକୁ ପଡୁନଥାନ୍ତା। ଦେଖନ୍ତୁ ମୁଁ ଏଇଭଳିଆ ଅବସ୍ଥାରେ ବସିକି ଯାଉଛି। ଯଦି ଦେଖିବେ ବିଲିଭ୍ କରିବେ ଦେଖନ୍ତୁ ଆଜ୍ଞା ଆପଣମାନଙ୍କ ଦର୍ଶକ ବନ୍ଧୁମାନେ ଆପଣ କିଛି ଖରାପ ଭାବିବେ ନାହିଁ। ମୁଁ ଆପଣମାନଙ୍କୁ ମାନେ ଭଲ ଉପଦେଶ ଦେବାକୁ ଚାହୁଁଛି। ଯଦି ଆମ ରାଜ୍ୟ ସରକାର ଏଭଳିଆ କରୁଛନ୍ତି ମୁଁ ଏଭଳିଆ ବସିନଥାନ୍ତି। ଆଉ ଅନଶନ ଭଳିଆ ଦେଖନ୍ତୁ ଏଇଟା ଭାଙ୍ଗି ବି ଯାଇପାରେ ତଳେ ବି ପଡ଼ିଯାଇପାରେ ବାହାରେ ପଡ଼ିଯାଇପାରେ। ଆଉ ଏତେ ଦୂର ଆସିଛି ଟ୍ରାଭେଲ୍ କରିକି କ'ଣ ହେଉଛି ପୁରା ଅଣ୍ଡିପାଡେଡ଼ କୋରାପୁଟ ଏରିଆ ପୁରା ଭିତରିଆ ଏରିଆ ଜଙ୍ଗଲ ଭିତରୁ ଆସିଛି। ଆଉ ଏତେ ବଡ଼ ଜାଗାରେ ଆସିକି ଦେଖୁଛି ଯେ ଏଡ଼େ ବଡ଼ ଟାଉନଟା ପ୍ରଥମ ଥର ପାଇଁ ଦେଖୁଛି। ରାତି ଚଳଚଳ ହେଇପଡ଼ୁଛି ଯେ ଏଇଭଳି ଜାଗାଟା ଅଛି ବୋଲିକିରି। ଭାଇ କାନ୍ଦ ନା ସେଥିପାଇଁ ମୁଁ ଦୁଃଖିତ ଅନୁଭବ କରୁଛି। ସେଥିପାଇଁ ଆମର ସରକାରଙ୍କୁ ଆମ ସରକାର ଯଦି ବି ବାଇଚାନ୍ସ ଯଦି ଦେଖିବେ ଭିଡ଼ିଓଟି ତ ତାକେ ଟିକେ ଆମର ଯେତିକି ପିଲା ସବୁ ଅଛନ୍ତି ସେମାନଙ୍କ ପାଇଁ ଯେଉଁ ଡିଷ୍ଟାନ୍ସ ଏଜୁକେସନ୍ ବି କରାହେଉଛି ବିଏଡ୍ର ସେ ଜାଗା ବି ସେଟା ସେମାନେ ଟିକେ ଆଗକୁ ନିଅନ୍ତୁ ଆଉ। ହଁ ଭାଇ ମୋହନ ମାଝୀ ବିଷୟରେ କହିଲେ ଆମେ ଚନ୍ଦ୍ରବାବୁ ନାଇଡୁଙ୍କ ବିଷୟରେ ଚନ୍ଦ୍ରବାବୁ ନାଇଡୁ ବାବୁ ବହୁତ ଭଲ କରୁଛନ୍ତି। ଆଉ ସେ ଫୋନ୍ ବି କରିଥିଲେ ମୋତେ ଫୋନ୍ କରିଥିଲେ ଆଜ୍ଞା। ଚନ୍ଦ୍ରବାବୁ ନାଇଡୁ ମାନେ ସେ ନାଇଡୁ ନୁହଁ ସେ ହେଉଛି ଆମ ସାଙ୍ଗ ଚନ୍ଦ୍ରବାବୁ ନାଇଡୁ। କିନ୍ତୁ ଏଇଠୁ ଯିଏ ସିଏମ୍ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। କାହିଁକି ବୋଲେ ଆମକୁ ସେ ଏତେ ଦୂର ଆସିଲୁ ଆମେ ଆମକୁ ପରିବା ପରିବା ଦେଇଲେ ଆମକୁ ସାର୍ଟିଫିକେଟ୍ ଦେଲେ ଆମକୁ ଟ୍ରେନିଂ କୋର୍ସଟା ଦେଲେ। ଟ୍ରେନିଂ କୋର୍ସଟା ଦେଇଛନ୍ତି ତ ସେ ଟ୍ରେନିଂ କୋର୍ସରେ ଆମେ ଉତ୍ତୀର୍ଣ୍ଣ ଲାଭ କରିକି ଆମେ ସମ୍ପୂର୍ଣ୍ଣ ଶିକ୍ଷକ ଭାବରେ ଆମ ଓଡ଼ିଶାରେ କାର୍ଯ୍ୟରତ କରିବୁ। ଏଇଟା ହେଉଛି ଆମର ନିଜର ବିଶ୍ୱାସ ଏବଂ ଲୋକମାନଙ୍କ ଆଶା ଭରସା ବି ଅଛି ଭରସା ବି ଅଛି। ଆଉ କରିକି ବି ଦେଖିବେ ଆଶା ଭରସା କୋଉଠି ଅଛି? ଆଶା ଆଉ ଭରସା ଦୁଇ ଜଣ ଯାକ ହୃଦୟରେ ଅଛନ୍ତି। ବହୁତ ଭଲ ଭାବରେ ଏଭଳିଆ ଅଛି ଭାଇ। କିନ୍ତୁ ଆମର ମାଇକ୍ ଟା ବହୁତ ବଢିଆ ହେଇଛି ହେଲା ଭାବରେ। ପାଖାପାଖି 2 crore ଅଛି ପ୍ରାଇସ୍ଟା। ଆପଣ ଜାଣିପାରିବେ ନାହିଁ କିନ୍ତୁ ଆରି ଭିତରେ ବହୁତ ଗୁଡେ ଟେକ୍ନୋଲୋଜି ଅଛି। ମାଇକ୍ ଟା ବି ହଉଛନ୍ତି ଅମୃତା ରଞ୍ଜନଙ୍କର ଆଡଭର୍ଟାଇଜ କରନ୍ତି। ହଁ ତ ଏ ଭିତରେ କେତେ ଗୁଡ଼ିଏ ମାନେ ଇକ୍ୱିପମେଣ୍ଟ ଅଛି। ମାନେ ଆମେ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ଆମର ୟୁରେନିୟମ୍ ହେଲା ଥରିୟମ୍ ହେଲା ଏସବୁ ଯାକ ଅଛି ତ ସେଇ ଯାକ ଏ ଭିତରେ ଇନକ୍ଲୁଡ୍ ହେଇକି ଅଛି। ଏ ଭିତରେ ଏବେ ନାଇଟି ବାବୁଙ୍କର ବୋଧେ କଲ୍ ଆସିଛି ବୋଧେ ଦେଖନ୍ତୁ। କଲ୍ ଗୋଟେ ଆସିଛି। ଦେଖନ୍ତୁ ଆପଣମାନେ ଯଦି ଆମର ଚନ୍ଦନ ଭାଇ ଆମର ପଡ଼କାଷ୍ଟଟା ନେଉଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଭାଇ କ୍ୟାମେରାମ୍ୟାନ୍ ଅଛନ୍ତି। ଆଉ ଭାଇ ଆମର ଏ ଯେଉଁ ଟେକ୍ନୋଲୋଜି ନ୍ୟୁ ଟେକ୍ନୋଲୋଜିକୁ ଆମେ କେମିତି ବ୍ୟବହାର କରିବା ଡେ ଟୁ ଡେ ଲାଇଫ୍ରେ ସେ ଟେକ୍ନୋଲୋଜି ପାଇଁ ବି ଏଠି ଆଣି ରଖିଛନ୍ତି। ସେ ଟେକ୍ନୋଲୋଜିଟା ବହୁତ ଭଲ ଟେକ୍ନୋଲୋଜିଟା। ଆଉ ଆପଣ ଯଦି ଏ ଟେକ୍ନୋଲୋଜିକୁ ଯଦି ଆପଣ ୟୁଜ୍ କରିବେ ମୁହଁରେ କେତେବେଳେ ଟିକେ ଲଗେଇବେ ଆପଣଙ୍କୁ ରିଲାକ୍ସ ଲାଗିବ। ସେଟା ବି ଆପଣ ଟିଚରରୁ ଶେଷ ସାଙ୍ଗେ ସାଙ୍ଗେ ଆଜ୍ଞା ଦେଖନ୍ତୁ ଆଜ୍ଞା ଦେଖନ୍ତୁ ଏଇଟା ହେଉଛି ଡିପେଣ୍ଡ କରିବ ମଣିଷ ଟୁ ମଣିଷ ପର୍ସନ ଟୁ ପର୍ସନ ଡିପେଣ୍ଡ ଅପନ୍। ଭାଇଚାରା ବଢି ରହିବ। ଟିଚର ହେବେ ଆଗକୁ ସେନ୍ସସ୍ କରିବାକୁ ଯିବେ ଗୋଟେ ସୁନ୍ଦରୀ ଲେଜରଙ୍କ ଘରକୁ ଯାଇକିନା ଯଦି ସେନ୍ସସ୍ କରନ୍ତି କେମିତି ତାଙ୍କୁ ସେନ୍ସସ୍ ଦେଖନ୍ତୁ ଆଜ୍ଞା ମୁଁ ଗୋଟେ ଛୋଟ ଶିକ୍ଷକ ଭାରତୀୟ ନାଗରିକ ହିସାବରେ ମୁଁ ଯାହାକୁ ଯେତିକି ଭଗବାନ ସୁନ୍ଦର ଭାବରେ ଗଢ଼ିଛନ୍ତି ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ କ'ଣ କରିବି ତ ସେ ବର୍ଣ୍ଣନା କରିବି ଆଉ ସେମାନଙ୍କୁ ବି କହିବି କ'ଣ ପାଇଁ ଯଦି ଭଗବାନ ଯଦି ଜଣକୁ ସୁନ୍ଦର ଭାବରେ ବନେଇଛନ୍ତି ତାଙ୍କର ଯଦି ତାରିଫ କରିବା ନାହିଁ ତେବେ ଭଗବାନ ବନେଇକି କିଛି ଲାଭ ଯେତିକି ସୁନ୍ଦର ବନେଇଛନ୍ତି ତାଙ୍କୁ ସେତିକି ତାରିଫ କରିବା ଆବଶ୍ୟକ। ସେଥିପାଇଁ ଯେତିକି ସୁନ୍ଦର କରିଛନ୍ତି ସେ